ମୃତ ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ଯାଉଛି କପ୍ତିପଦା ମିଶନରେ। ମିଶନରେ ହେବ ବିଦ୍ୟାଭାରତୀକୁ ଜେରା। କ'ଣ ପଚରାଯିବ ବିଦ୍ୟାଭାରତୀକୁ ପ୍ରଶ୍ନ, ସେଥିପାଇଁ ସରିଯାଇଛି ପ୍ରସ୍ତୁତି। ବିଦ୍ୟାଭାରତୀକୁ ଜେରା କରିବେ ଦୁଇ ଜଣ ମହିଳା, ଆମେ କହିପାରିବା କର୍ମଚାରୀ ଯେଉଁ ରହିଛନ୍ତି ଏଡିଜିଙ୍କ, ଏଡିଜି ଯିଏ ରହିଛନ୍ତି ସଞ୍ଜୀବ ପଣ୍ଡାଙ୍କ ନେତୃତ୍ୱରେ ଦୁଇ ଜଣ ମହିଳା ହିଁ ତାଙ୍କୁ ଜେରା କରିବେ। ତେଣୁ ଆମେ କହିପାରିବା ଜେରା ପୂର୍ବରୁ କ୍ରାଇମବ୍ରାଞ୍ଚ ବହୁତ ପ୍ରକାର ପ୍ରସ୍ତୁତି ଚଲାଇ ସାରିଛି, କାରଣ ଆମେ କହିପାରୁଥିବା ବିଦ୍ୟାଭାରତୀ ହିଁ ପ୍ରକୃତ ଦୋଷୀ, ପ୍ରଥମ ଦୋଷୀ କୁହାଯାଉଥିବା ବା ଆଙ୍ଗୁଠି ଦେଖାଯାଉଥିବା ସୌମ୍ୟଙ୍କ ଘର ଲୋକ ଯାହା ବିଦ୍ୟାଙ୍କୁ କହିଥିଲେ ନିଶ୍ଚିତ ଭାବରେ ତାଙ୍କୁ ହିଁ ଆଜି ଜେରା କରିବ କ୍ରାଇମବ୍ରାଞ୍ଚ ଟିମ୍। ଆଜି କପ୍ତିପଦା ମିଶନରେ ଯିବ କ୍ରାଇମବ୍ରାଞ୍ଚ ଟିମ୍। ତେଣୁ ସୌମ୍ୟଙ୍କ ସମ୍ପର୍କକୁ ନେଇ, ସେ ଘୃଣା ଚିଠିକୁ ନେଇ ହେଉ କି ଡିଏଫ୍ଙ୍କର ସମ୍ପର୍କକୁ ହେଉ, ହେଇନେଉ କି ସୌମ୍ୟଙ୍କର ପୋଡ଼ିବା ଖବର ହେଉ କି ସେ ଘଟଣା ହେଉ ଜମାନବନ୍ଦୀର ରେକର୍ଡ ହେଉ, ଏମିତି ବହୁତ କିଛି ଅସମ୍ଭାଳିତ ପ୍ରଶ୍ନ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପଚାରିବ ବିଦ୍ୟାଭାରତୀକୁ। ସବୁଠାରୁ ବଡ଼ କଥା ହେଲା, କେତେ ସତ ମାନିବେ ବିଦ୍ୟାଭାରତୀ? ଯଦି ସତ ନ ମାନନ୍ତି କ'ଣ କ୍ରାଇମବ୍ରାଞ୍ଚ ଲାଇ ଡିଟେକ୍ସନ୍ ଟେଷ୍ଟ କରିବ ନା? ସେକେଣ୍ଡ ଟାଇମ୍ ଯେଉଁ କହିଥିଲା ଡିଏଫ୍ଓ ବିଦ୍ୟାଭାରତୀକୁ ସାଙ୍ଗରେ ଜେରା କରିବ, ନେକ୍ସଟ ଲାଇ ଡିଟେକ୍ସନ୍ ଟେଷ୍ଟ ମଧ୍ୟ କରାଯିବ। ଯଦି ବିଦ୍ୟାଭାରତୀ ସତ ନ ମାନନ୍ତି କ'ଣ ହେବ ପରିସ୍ଥିତି? କାହିଁକି ନା ଏପଟେ ଆମେ କହିପାରିବା ସୌମ୍ୟଙ୍କ ମାଆ ଯିଏ ରହିଛନ୍ତି, ସିଏ ସୌମ୍ୟଙ୍କ ମାଆ ବାପା ଦୁଇ ଜଣ ଯାକ ଆମେ କହିପାରିବା ଅଲରେଡ଼ି ଦେଇସାରିଛନ୍ତି ପ୍ରଶାସନକୁ, ଆମେ ଚେତାବନୀ ଦେଇସାରିଛନ୍ତି ସାତ ଦିନ ଭିତରେ ନ୍ୟାୟ ନ ମିଳିଲେ ସେମାନେ ଆତ୍ମହତ୍ୟା କରିବେ ବୋଲି। ଯଦି ଡିଏଫ୍ଓଙ୍କ ଭଳି ଯଦି ସେମିତି ନିରାଶ କରନ୍ତି ବିଦ୍ୟାଭାରତୀ, ତାହେଲେ କ'ଣ ହେବ ଆଗାମୀ ଅବସ୍ଥା? କ'ଣ କରିବ କ୍ରାଇମବ୍ରାଞ୍ଚ? କ'ଣ ନ୍ୟାୟ ଦେବ ସୌମ୍ୟଙ୍କ ଘର ଲୋକଙ୍କୁ? ତେଣୁ ବର୍ତ୍ତମାନ ଆମେ କହିପାରିବା ଯେଉଁ କ୍ରାଇମବ୍ରାଞ୍ଚ ଉପରେ ଭରସା ଅଛି, ବର୍ତ୍ତମାନ ବିଦ୍ୟାଙ୍କ ପାଖରୁ ସତ ବାହାର କରିବ, ବହୁତ କିଛି ଲିଙ୍କ ବାହାର କରିବ, ତ ନିଶ୍ଚିତ ଭାବରେ ବିଦ୍ୟା ବର୍ତ୍ତମାନ ପ୍ରିପେୟାର ହୋଇସାରିବେନି କେତେ ସତ କହିବେ ନା ମିଛ କହିବେ, ଡିଏଫ୍ଙ୍କ ସହିତ ଅନୈତିକ ସମ୍ପର୍କକୁ ମାନିବେ ନା ମାନିବେନି। କେମିତି ଆସିଲା ବଡ଼ ବଡ଼ ଲୋକଙ୍କର ଖେଳ, ଯାହା ଆମେ କହିପାରିବା ମନ୍ତ୍ରୀ ହେଉ, ଜିଲ୍ଲାପାଳ ହେଉ, ତହସିଲଦାର ହେଉ, ତାଙ୍କ ସହିତ ବିଦ୍ୟାଭାରତୀଙ୍କର କ'ଣ ଲିଙ୍କ ରହିଛି? ନିଶ୍ଚିତ ଭାବରେ ଅନୈତିକ ସମ୍ପର୍କ ନା ଅଲଗା କିଛି କାରଣ, ନିଶ୍ଚିତ ଭାବରେ ବିଦ୍ୟାଭାରତୀଙ୍କ ପାଖରେ ବହୁତ କିଛି ଲିଙ୍କ ରହିଛି, ଯାହା ଚାହିଁଲେ ବିଦ୍ୟାଭାରତୀ କହିପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ବିଦ୍ୟାଭାରତୀ କେତେ ସତ କହିବେ କ୍ରାଇମବ୍ରାଞ୍ଚକୁ, ଆଉ କ୍ରାଇମବ୍ରାଞ୍ଚ ମଧ୍ୟ କେତେ ସତ ବାହାର କରିବ ତାଙ୍କଠାରୁ। ତେଣୁ ଯଦି ସେମିତି କିଛି ନ ହୁଏ, ଯଦି ଡିଏଫ୍ଙ୍କ ଭଳି ଅବସ୍ଥା ହୁଏ, ତାହେଲେ ସ୍ଥିତି ସାଂଘାତିକ ହେବ, ଯାହା ସୌମ୍ୟଙ୍କର ବାପା ମାଆ ଚେତାବନୀ ଦେଇଛନ୍ତି।